ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାପା ମାଆଙ୍କ ବାହାଘର କଲା 13 ବର୍ଷର ପୁଅ। 20 ବର୍ଷ ଏକାଠି ରହିବା ପରେ ରୀତିନୀତି ଅନୁଯାୟୀ କଲେ ବିବାହ। ଘଟଣାଟି ଆପଣଙ୍କୁ ବିରଳ ଲାଗୁଥିଲେ ବି ସତ, କାରଣ 20 ବର୍ଷ ଏକାଠି ରହିବା ପରେ ଶେଷରେ ବିବାହ କରିଛନ୍ତି ଦମ୍ପତି। ସବୁଠାରୁ କୌତୁହଳ କଥା ହେଉଛି ବାପା ମାଆଙ୍କର ବିବାହ ଦେଖିଛି 13 ବର୍ଷର ପୁଅ। ଦୀର୍ଘ 20 ବର୍ଷ ଧରି ଏକାଠି ରହିବା ପରେ ବିବାହ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ବରକୁ ବର୍ତ୍ତମାନ 58 ବୟସ ହୋଇଥିଲା ବେଳେ କନ୍ୟାକୁ 50 ବର୍ଷ ବୟସ। ବରର ଭଉଣୀ କହିଛନ୍ତି କି ଉଭୟ 20 ବର୍ଷ ପୂର୍ବେ କୋର୍ଟ ମ୍ୟାରେଜ୍ କରିଥିଲେ, କିନ୍ତୁ କୌଣସି କାରଣରୁ ରୀତିନୀତି ଅନୁଯାୟୀ ବିବାହ ହୋଇପାରିନଥିଲା, କିନ୍ତୁ ସେମାନେ ପରସ୍ପର ସହ ରହୁଥିଲେ। ବର୍ତ୍ତମାନ ପରିବାରର ସହମତି ପରେ ଉଭୟଙ୍କ ବିବାହ ପାରମ୍ପରିକ ଢଙ୍ଗରେ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଯେଉଁ ରହିଛି ଉତ୍ତରପ୍ରଦେଶର ଉନ୍ନାଓରେ ମିଆଁଗଞ୍ଜ ବ୍ଲକ ସ୍ଥିତ ରସୁଲପୁର ଗାଁର ବାସିନ୍ଦା ନାରାୟଣ ରାୟ ଦାସଙ୍କ ତାଙ୍କ ପ୍ରେମିକା ରାମରାତିଙ୍କୁ ବିବାହ କରିଛନ୍ତି। ଉଭୟ ଗତ 20 ବର୍ଷ ହେଲା ଲିଭ୍ ଇନ୍ ରିଲେସନରେ ରହୁଥିଲେ। ସେମାନଙ୍କ ମଧ୍ୟରେ 13 ବର୍ଷର ପୁଅ ମଧ୍ୟ ଅଛି। ଗ୍ରାମ ମୁଖ୍ୟ ଓ ଗ୍ରାମବାସୀ ମିଶି ବିବାହ ଶୋଭାଯାତ୍ରା କରିବା ପାଇଁ ବ୍ୟବସ୍ଥା କରିଥିଲେ। ଏହାସହ ବର ଓ କନ୍ୟାଙ୍କୁ ନେଇ ଗାଡ଼ି ଗାଁ ବାହାରେ ଥିବା ବ୍ରହ୍ମଦେବ ବାବାଙ୍କ ମନ୍ଦିରକୁ ନେଇଥିଲେ, ପରେ ରୀତିନୀତିରେ ବିବାହ ହୋଇଥିଲା। ଗାଁ ମୁଖ୍ୟଙ୍କ ଦ୍ୱାରା କରାଯାଇଥିବା ବିବାହ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିତ ଭାବରେ ବହୁତ ମାନେ ଗୋଟେ ମଜା କଥା ଆମେ କହିପାରିବା, 13 ବର୍ଷର ପୁଅ ହୋଇସାରିଲା ପରେ ମଧ୍ୟ ସେମାନେ ପରିଣତ ବୟସରେ ହିଁ ବିବାହ କରିଛନ୍ତି, ଯାହା ଉତ୍ତରପ୍ରଦେଶର ଉନ୍ନାୟରେ ଘଟିଛି। ତ ଆପଣମାନଙ୍କୁ କଥାଟି କେତେ ଠିକ୍ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।